ସଞ୍ଜୁ ସାମସନଙ୍କୁ ମିଳିଲା ସବୁଠାରୁ ବଡ଼ ଅଫର୍। ଭାରତ ଛାଡ଼ି ଏହି ଦେଶ ପାଇଁ ଖେଳିବେ ପ୍ରତିଟି ମ୍ୟାଚ୍। ତେବେ ଆପଣମାନେ ଯଦି ସଞ୍ଜୁ ସାମସନଙ୍କ ଫ୍ୟାନ୍ ଅଟନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଞ୍ଜୁ ସାମସନଙ୍କ କ୍ୟାରିୟର ଶେଷ କରିବାକୁ ନିଷ୍ପତ୍ତି ନେଇଛି କି ବିସିସିଆଇ? ରିଷଭ ପନ୍ଥ ବାରମ୍ବାର ବ୍ୟାଟିଂରେ ବିଫଳ ହେଉଥିଲେ ମଧ୍ୟ ବାରମ୍ବାର ସୁଯୋଗ ଦେଉଛି ବିସିସିଆଇ। ସଞ୍ଜୁ ସାମସନ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ କାହିଁକି ଦଳରେ ସ୍ଥାନ ମିଳୁନାହିଁ, ଏହାକୁ ନେଇ ପ୍ରଶଂସକମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ପୂର୍ବ ମ୍ୟାଚ୍ରେ ଶିଖର ଧାବନଙ୍କ ଅଧିନାୟକତ୍ୱରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆରେ ସଞ୍ଜୁ ସାମସନଙ୍କ ସ୍ଥାନରେ ଦୀପକ ହୁଡ଼ାଙ୍କୁ ସୁଯୋଗ ମିଳିଥିଲା। ଏହାପରେ ସୋସିଆଲ ମିଡ଼ିଆରେ ସଞ୍ଜୁ ସାମସନ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲେ। ନ୍ୟୁଜିଲାଣ୍ଡର ସଞ୍ଜୁ ସାମସନଙ୍କ ଫ୍ୟାନ୍ସମାନେ ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଖେଳିବାକୁ ଚାହୁଁଥିଲେ। ଏହାରି ମଧ୍ୟରେ ସଞ୍ଜୁ ସାମସନଙ୍କୁ ନ୍ୟୁଜିଲାଣ୍ଡ ତରଫରୁ ଏକ ବଡ଼ ଅଫର୍ ମିଳିଯାଇଛି। ନ୍ୟୁଜିଲାଣ୍ଡ କ୍ରିକେଟ୍ ବୋର୍ଡ କହିଛି ସଞ୍ଜୁ ସାମସନ ଯେତେବେଳେ ଚାହିଁବେ ସେତେବେଳେ ଆସି ଆମ ଦଳ ପାଇଁ ଖେଳିପାରିବେ, କାହିଁକିନା ଆମେ ନୂଆ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଇଥାଉ।